ହାଏ, ନମସ୍କାର। ମୁଁ ମାମା ଆପଣମାନଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫ୍ ୱିଥ୍ ମାମାକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ମିଠା ରେସିପି ନେଇକି ଆସିଛି, ଆଉ ସେଇ ମିଠା ରେସିପିର ନାମଟି ହେଲା କେଶର ରାବିଡ଼ି। ଆମେ କେଶର ରାବିଡ଼ି କେମିତି ପ୍ରସ୍ତୁତ କରିବା, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଚାଲନ୍ତୁ ଦେଖିବା ତାହେଲେ କିପରି ଆମେ ପ୍ରସ୍ତୁତ କରୁଛେ କେଶର ରାବିଡ଼ି। ପ୍ରଥମେ ମୁଁ 2ଟି କ୍ଷୀର ନେଇଛି, ମାନେ 1 ଲିଟର କ୍ଷୀର ନେଇଛି, ଆଉ ଫୁଲ୍ କ୍ରିମ୍ ବାଲା ବି ନେଇଛି। ଆପଣ ବି ଫୁଲ୍ କ୍ରିମ୍ ବାଲା କ୍ଷୀର ନେବେ। ୟାକୁ ଆମେ ଚାଲନ୍ତୁ ଜାଗାରେ ଛାଣିକି ଏବେ ଗରମ କରିବାକୁ ଛାଡ଼ିଦେବା। ମୁଁ ଏଠି ଜାଗାରେ ଏବେ ଛାଣି ଦେଇଛି, ତାକୁ ଗ୍ୟାସ୍ ଅନ୍ କରିଦେଇଛି, ସେ ଗରମ ହଉ, ଟିକେ ସମୟ ଛାଡ଼ିଦେବା ତାକୁ। ଦେଖନ୍ତୁ, ଗରମ ହେଇଯାଇଛି, କ୍ଷୀରରୁ ଉବାଲ ଆସିଯାଇଛି। ତାପରେ ଆମେ ତାକୁ ଏବେ ଡଙ୍କି ମାରିଦେବା। ଏମିତି ଆମେ ବାରମ୍ବାର ଡଙ୍କି ମାରୁଥିବା, କାରଣ କ୍ଷୀରଟାରେ ଯାହା ଯେଉଁ ସରଟା ପଡ଼ିଥାଏ, ଉବାଲ ଆସିଲା ପରେ ସେଇ ସରଟା ଆମେ କ୍ଷୀରରେ ମିକ୍ସ କରିବାକୁ ଚେଷ୍ଟା କରିବା। ସାଇଡ଼ରୁ ସେଇ ସାଇଡ଼ର କୁର ଗୁଡ଼ାକ ଛଡ଼େଇକି ଆମେ କ୍ଷୀରରେ ବାରମ୍ବାର ମିକ୍ସ କରିବାକୁ ଚେଷ୍ଟା କରିବା। ୟାକୁ ଭଲ ଭାବରେ ଆମେ ମିକ୍ସ କରିବା। ଦେଖନ୍ତୁ, ଟିକେ ସମୟ ଗଲା ପରେ କ୍ଷୀର ଏମିତି ଫୁଟୁଛି। ତାକୁ ଆମେ କ୍ଷୀର ଫୁଟିଲା ପରେ ତାକୁ ଆମେ ସିମ୍କୁ, ଗ୍ୟାସ୍କୁ ପୁରା ସିମ୍ରେ ଦେଇଦେବା। କ୍ଷୀରକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀରରେ ପୁଣି ଉବାଲ ଆସିଛି। ସେଇ ପୁଣି ଉବାଲକୁ ପୁଣି ଏମିତି କରିକି ତାକୁ ଆମେ କ୍ଷୀରରେ ମିକ୍ସ କରିଦେବା, କାରଣ ବାରମ୍ବାର ଏମିତି କରିବା ଦ୍ୱାରା ଆମ କ୍ଷୀର ଜଲ୍ଦି ମୋଟା ହେଇଥାଏ ଆଉ ରାବିଡ଼ି ବି ବହୁତ ଟେଷ୍ଟି ଲାଗିଥାଏ। ଆଉ ସାଇଡ଼ରୁ ବି ଆମର ୱେଷ୍ଟ ସରଟା ସାଇଡ଼ରେ ଲାଗିଲେ ଆମର ଯେଉଁ ତାର ସର ଗୁଡ଼ା ଲାଗେ, କୁର ଗୁଡ଼ା ୱେଷ୍ଟ ବି ହେବନି, ଆମକୁ ବି ଟେଷ୍ଟି ବି ଲାଗିବ। ଧୀରେ ଧୀରେ ଦେଖନ୍ତୁ ପୁଣି ଆସିଛି। କିଛି ସମୟ ଗଲା ପରେ କ୍ଷୀରଟା ଟିକେ ୟେଲୋ ଦେଖାଗଲା ଆଉ ତାକୁ ପୁଣି ଉବାଲ ଆସିଛି। ଟିକେ ସେଇଟା ମୋଟା ହେବାକୁ ଲାଗିଲାଣି। କ୍ଷୀରଟା ଟିକେ ଏମିତି ମୋଟା ଲାଗୁଛି, ମୋଟା ହେଲା ଭଳିଆ। ପ୍ରାୟ 30% କ୍ଷୀର ମୋଟା ହେଇଗଲାଣି। ତାକୁ ଆମେ ଦେଖନ୍ତୁ, ପୁଣି ମୁଁ ଏଟାକୁ ଚାରିଥର ଉବାଲ ଆସିଲାଣି। ତାକୁ ବାରମ୍ବାର ମୁଁ ଦେଖିକି ଏମିତି ହିଁ କରୁଛି। ଆପଣ ବି ଏମିତି କରୁଥିବେ ବାରମ୍ବାର, ଯେମିତି ସରଟା କ୍ଷୀରରେ ହିଁ ଆପଣ ଦେବାକୁ ଚେଷ୍ଟା କରିବେ। ଚାଲନ୍ତୁ, ଏବେ ଆମେ ଚିନି ପକାଇବା। ମୁଁ ଏଠି ଦେଢ଼ ଗ୍ଲାସ୍ ଚିନି ନେଇଛି। 1 ଲିଟର କ୍ଷୀରରେ ମୁଁ ଦେଢ଼ ଗ୍ଲାସ୍ ଚିନି ନେଇଛି। ଆପଣ ବି ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଯେତିକି ନେଇପାରିବେ। କାରଣ ମୁଁ ଏତେ ଜଲ୍ଦି ଚିନିଟା ଏଇଥିପାଇଁ ପକାଇଲି, ଅଧା ଫାଷ୍ଟରୁ ପକେଇନି କି ଲାଷ୍ଟକୁ ବି ପକେଇବିନି, କାରଣ ଲାଷ୍ଟକୁ ପକେଇଲେ ଆମର ରାବିଡ଼ିଟା ପୁରା କମ୍ପ୍ଲିଟ୍ ହେଇଯାଇଥାଏ। ତେଣୁକରି ଆମେ ଯଦି ଚିନିଟା ଲାଷ୍ଟକୁ ପକେଇବା, ତାହେଲେ କ୍ଷୀରଟା ଟିକେ ପାଣି ଫଟିକି ଯିବ, ରାବିଡ଼ିଟା ଟିକେ ପାଣିଆ ଭଳିଆ ହେଇଯିବ। ତେଣୁକରି ଆମକୁ ପୁଣି ତାକୁ ଗରମ କରିବାକୁ ପଡ଼ିବ। ଦେନ୍ ଆମେ ଅଧାରୁ ଯଦି ପକେଇଦେବା, ସେଇଟା ଭଲ। ଦେନ୍ ଦେଖନ୍ତୁ, କ୍ଷୀରଟା ଟିକେ ମୋଟା ହେବାକୁ ଲାଗିଲାଣି। ମୁଁ ଏଠି ଗୁଜୁରାତି ପକେଇବା ପାଇଁ ଆରମ୍ଭ କଲିଣି। ଗୁଜୁରାତି ମୁଁ 2ଟା ନେଇଥିଲି ଛେଚିକି। ତାକୁ ଗୁଜୁରାତି ପକେଇକି ପୁଣି ଏମିତି କରିକି ଆଉ ସେଇ କୁର ଗୁଡ଼ାକ ଆମେ କ୍ଷୀରରେ ପକେଇଦେବା। ସେଇଥିପାଇଁ ମୁଁ ଚିନି ଜଲ୍ଦି ଦେଇ ଦେଇଥିଲି ସେତେବେଳେ, କାରଣ ଆମେ ଯଦି ଅଧାରୁ ଚିନି ଦେଇଦେବା, ସେଇଟା କ୍ଷୀର ସହିତ ଭଲ ଭାବରେ ମିକ୍ସ ହେଇ ଏମିତି ଧୀରେ ଧୀରେ ମୋଟା ହେଉଥିବ। ଆମେ ତାକୁ ବାରମ୍ବାର ଟିକେ ଚଲାଉଥିବା। ଆଉ ରାବିଡ଼ି କଲେ ଏତିକି ଆପଣ ଦେଖିବେ, ବାରମ୍ବାର ତାକୁ ଟିକେ ଚଲେଇବେ। ରାବିଡ଼ି ହଉ କି କ୍ଷୀରି ହଉ, ଆମେ 2ଟା ଯାକ ଯେଉଁଟା ବି ହଉ, ବାରମ୍ବାର ତାକୁ ଟିକେ ଦେଖିକି ତା କୁର ଗୁଡ଼ାକ କ୍ଷୀରିରେ କିମ୍ବା ଆମେ କ୍ଷୀରରେ ଯେଉଁ ଫୁଟୁଥିବ, ସେଇଠି ମିଶିବାକୁ ଚେଷ୍ଟା କରିବା, କାରଣ କ୍ଷୀରିର ସର ଗୁଡ଼ାକ ଯେମିତି ୱେଷ୍ଟ ନ ହୁଏ, ନହେଲେ ତାର ଟେଷ୍ଟି ଅଂଶ ଯେମିତି ଏଇଟା ଗୋଟେ ମିଲ୍କ ମେଡ଼୍ ଭଳିଆ କାମ କରେ। ଆଉ ଦେଖନ୍ତୁ, କ୍ଷୀର ତ 78% ହେଇଗଲାଣି। ଦେନ୍ ଧୀରେ ଧୀରେ ତାକୁ ମୋଟା ହେବାକୁ ସେ ଲାଗିଲାଣି, ୟେଲୋ କଲର୍ ହେଲାଣି। ଦେନ୍ ଦେଖନ୍ତୁ, ଆପଣ କେଶରଟା ଲାଷ୍ଟକୁ ପକେଇବେ, କାରଣ କେଶର ଏଇଥିପାଇଁ ଲାଷ୍ଟକୁ ପକେଇବେ, କାରଣ କେଶର ଲାଷ୍ଟକୁ ପକେଇଲେ ହିଁ ଭଲ। ଆଉ ରାବିଡ଼ି ହେଇଗଲାଣି। ମୁଁ ସେଥିପାଇଁ ରାବିଡ଼ିଟା ହେଇସାରିଲା ପରେ ମୁଁ କେଶରଟା ପକଉଛି, କାରଣ କେଶରଟା ଟିକେ ରାବିଡ଼ିଟା ହେଇସାରିଲା ପକେଇଲେ ସେଇଟା ଭଲ। କେଶର ଦେଖନ୍ତୁ, ଯେମିତି କେଶର ଟିକେ ଅଧିକା ଦେବେ, ଯେହେତୁ ଆମର ଏଇଟା କେଶର ରାବିଡ଼ି। ତାକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେଶରଟା ପକାଇଲା ପରେ ରାବିଡ଼ିଟା ଆହୁରି ଟିକେ ମାନେ ଭଲ ଦେଖାଯାଉଛି, ୟେଲୋ ଦେଖାଯାଉଛି। ତାକୁ ଆପଣ 30 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେଲା ପରେ ଆମେ ଆକୁ ଗୋଟେ ଜାଗାରେ ସର୍ଭ କରିକି ଡେକୋରେସନ୍ କରିବା। ଚାଲନ୍ତୁ, ଆକୁ 30 ମିନିଟ୍ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏ 30 ମିନିଟ୍ ହେଇଗଲା ପରେ ଆମର ରାବିଡ଼ି ପୁରା ରେଡ଼ି ହେଇଯାଇଛି। ମୋଟା ବି ହେଇଯାଇଛି, ସୁନ୍ଦର ବି ଲାଗୁଛି, ଆଉ ଟେଷ୍ଟି ବି ଲାଗୁଥିବ ତ ନିହାତି ଆପଣମାନଙ୍କୁ ଲାଗୁଛି। ଚାଲନ୍ତୁ, ଆମେ ଗୋଟେ ଜାଗା ଫାଷ୍ଟ ନେଇକି ତାକୁ ଏବେ ମୁଁ ସର୍ଭ କରିବି, ଦେନ୍ ଡେକୋରେସନ୍ କରିବି। ଦେଖନ୍ତୁ, ମୁଁ ଏଇ ଜାଗାଟିରେ ସର୍ଭ କରୁଛି ଆଉ ତାକୁ ଏବେ ଆଲମଣ୍ଡ ଆଉ କେଶର ଦେଇକି ଡେକୋରେସନ୍ କରିବି। ମୁଁ ଏଠି ପିସ୍ତା ଯେଉଁ ଆଲମଣ୍ଡ ନେଇଛି, ଦୁଇରୁ ତିନିଟା ମୁଁ ନେଇକି ଡେକୋରେସନ୍ କରିବା ପାଇଁ ଛେଚି ଦେଇଛି। ଦେନ୍ ଆପଣ ଯେହେତୁ ଏଇଟା କେଶର ରାବିଡ଼ି, ଆଉ ଟିକେ ବି କେଶର ଦରକାର, ଅଧିକା ଟିକେ କେଶର ଦେଇକି ଡେକୋରେସନ୍ ପାଇଁ ବି ହେବ ଆଉ ତା'ର ଫ୍ଲେଭର୍ ବି ଆଉ ଟିକେ ବଢ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣଙ୍କୁ ଯଦି ମୋ ରେସିପିଟି ଆଜି ଭଲ ଲାଗିଲା, ନିହାତି କମେଣ୍ଟରେ ଜଣେଇବେ। ଆପଣ ବି ଘରେ ଟ୍ରାଏ କରିବେ। ମୁଁ ଆଉ ଥରେ ଆପଣମାନଙ୍କ ସହ ନୂଆ ରେସିପି ସହିତ ଆସିବି। ବାଏ।